ସାର୍, ଦ୍ୱାପର ଯୁଗ ହଉଛି ଠିକ ଉତ୍ତର। ବହୁତ ବଢିଆ, ଗୋଟିଏ ପାହାଚ ଚଢିଲେ। ଆପଣ ଯେତେବେଳେ କହିଲେ ଗୁଡାଏ କଥା, ମୁଁ ବି ଦ୍ୱନ୍ଦ୍ୱରେ ରହିଲି, ମାନେ ସଜେଇକି ଦବାକୁ ପଡିବ ବୋଲି ମତେ ଲାଗିଲା ହଠାତ୍। ଅପସନଟା ଫାଷ୍ଟ ଯୋଉ ପରି କହିଥିଲେ, ମତେ ଲାଗିଲା ସେକେଣ୍ଡ ଟାଇମରେ ଅପସନଟାକୁ ସୁଧାର ଚାଲ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କଣ କହିବେ? ଆମ ଭାରତୀୟ ଶାସ୍ତ୍ରରେ, ବିଶେଷତଃ ଆର୍ଯ୍ୟାବର୍ତ୍ତର ଯୋଉ ବୈଦିକ ରୀତି ଅନୁସାରେ ଗୋଟେ କାଳ ଗଣନା ଅଛି। ଯେମିତି ଆମେ 24 ଘଣ୍ଟା ଗୋଟେ ଦିନ କହୁଛୁ, 7 ଦିନକୁ ସପ୍ତାହ କହୁଛୁ, 2 ସପ୍ତାହକୁ ପକ୍ଷ କହୁଛୁ, 2ଟି ପକ୍ଷକୁ ମାସ କହୁଛୁ, 12 ମାସକୁ ବର୍ଷ, ଏମିତି ଅଛି ନା? 100 ବର୍ଷ ଗୋଟେ କଳିର ଯୁଗ କୁହନ୍ତି। 2 ଗୁଣ ହଉଛି ଦ୍ୱାପର, 3 ଗୁଣ ହଉଛି ତ୍ରେତା, 4 ଗୁଣ ହଉଛି ସତ୍ୟ। ଏକୁ ମିଶେଇ ଦେଲେ ଠିକ ସେମିତି 4,32,000ଟା 43,20,000, ବୁଝିହେଉଛି? ଏମିତି 71 ଘଣ୍ଟା ଯୁଗରେ ଗୋଟେ ମନୁ ଭୋଗ କରନ୍ତି। ବର୍ତ୍ତମାନ ସପ୍ତମ ମନୁ ଚାଲିଛି। ଲକ୍ଷ୍ୟ କରିଥିବ, ବ୍ରାହ୍ମଣମାନେ, ପୁରୋହିତ ଆଜ୍ଞାମାନେ ଯେତେବେଳେ ଆସନ୍ତି ଆମ ଘରେ, ଯେତେବେଳେ କୌଣସି ପୌରୋହିତ କାମ କରନ୍ତି, ସେତେବେଳେ ସଂକଳ୍ପ ପାଠ କରନ୍ତି। ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପ୍ରହର୍ଦେ ଶ୍ଵେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତି ତମେ କଳିଯୁଗେ। ବର୍ତ୍ତମାନ 27, ଅଷ୍ଟାବିଂଶତି, 28ତମ କଳିଯୁଗ ଚାଲିଛି। ଏହାର କହିବାର ଉଦ୍ଦେଶ୍ୟ ହେଉଛି ସୃଷ୍ଟି କେତେ ପୁରୁଣା। ଇଏ ସୃଷ୍ଟିର ବୟସ ହେଉଛି 196,08,53,122 ବର୍ଷ। ପାଞ୍ଜି ଖୋଲିଦେଲେ ଦେଖିଦେବେ। ଏସବୁ କାଳଗଣନା ସମ୍ପର୍କରେ ଆମର ଧାରଣା ରହିବା ଦରକାର। ଆମେ ସୃଷ୍ଟିର ବହୁତ କଥା ବୁଝିଗଲୁ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ ଆମର ସମସ୍ତଙ୍କୁ ବୁଝେଇଲେ। ତା ସହିତ ବିଶ୍ୱଲୋଚନ ଆମ ଭାଇ ଏଇଠି ଅଛନ୍ତି, ସେ ସଠିକ ଉତ୍ତର ଦେଇ ଗୋଟେ ପାହାଚ ଚଢିଗଲେ। ଏବେ କେମିତି ଲାଗୁଛି? କିନ୍ତୁ ଉତ୍ତର ତ ଆମର ପୁରା ଯେମିତି କ୍ରମ ଆପଣ ଚାହୁଁଥିଲେ ସେମିତି ହିଁ ଥୁଆ ହେଇଥିଲା, ଜମା ଏପଟ ସେପଟ ଆମେ କରିନଥିଲୁ, କେବଳ ଆପଣଙ୍କ ଡରି ପାଇଁ। ଯାଇଥିଲି, ଫାଷ୍ଟ ନର୍ଭସ ହେଇଯାଇଥିଲି, ସେଥିପାଇଁ ଅପସନଟାକୁ ଠିକ ସେ ଶୁଣି ପାରିଲିନି। ଶୁଣି ପାରିଲେନି? ମୁଁ କେତେ ଥର କହିଲି। ହଉ ଠିକ ଅଛି, ଯଦି ମତେ କହିବେ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବେ। ପ୍ରସ୍ତୁତ ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଟିକେ ମାନସିକ ଚାପ ବଢିଛି ନାଇଁ ଅନିତା ମ୍ୟାଡମଙ୍କର? ତାର ବି କହିଲେଣି ହଁ, ଅନିତା ମ୍ୟାଡମଙ୍କର ଟିକେ ବଢିଛି, ସୁଯୋଗଟା ସେଇପଟକୁ ଚାଲିଗଲା। ନା ସାର୍, ସେମିତି କିଛି ନାହିଁ। ସେମିତି କିଛି ନାହିଁ? ନା। କେତେବେଳେ ରାଗନ୍ତି ଆପଣ? ବେଶୀ କାମ ପଡ଼ିଲେ ମତେ ବେଶୀ ଚିଡ଼ା ଲାଗେ। ବେଶୀ କାମ ଆପଣଙ୍କୁ ଯଦି ସାର୍ ଦେଇ ଦିଅନ୍ତି, ତାହେଲେ ଚିଡ଼ ଲାଗେ? ଆଜ୍ଞା। ଆଜ୍ଞା। ହଉ, ଯଦି ମତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ଆସିବି। ବିଶ୍ୱଲୋଚନ ସାର୍, ଆପଣ ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ, ଟିକେ ଲମ୍ବା ନିଶ୍ୱାସ ନେଇଯାଆନ୍ତୁ, ମନ ହାଲକା ହେଇଯିବ। ବିଶ୍ୱଲୋଚନ ସାର୍, ମନ ଦେଇକି ଶୁଣିବେ ପ୍ରଶ୍ନ। ପ୍ରଶ୍ନ ହଉଛି, ଜଳନ୍ଧର ଅସୁରର ପତ୍ନୀଙ୍କ ନାମ କଣ ଥିଲା? ଅପସନ ହଉଛି ମେନାବତୀ, ବୃନ୍ଦାବତୀ, ସ୍ୱପ୍ନାବତୀ, ଉଷା। ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଅପସନ ଆଉ ଥରେ କହିବେ? ଅପସନ ଆଉ ଥରେ କହିବି। ମେନାବତୀ, ବୃନ୍ଦାବତୀ, ସ୍ୱପ୍ନାବତୀ, ଉଷା। ସ୍ୱପ୍ନାବତୀ। ଶେଷ ନିଷ୍ପତ୍ତି ଆପଣଙ୍କର ସ୍ୱପ୍ନାବତୀ? ସେଇଥିରେ ତାଲା ପକେଇବା? ଆଜ୍ଞା। ହାଁ, ତାଲା ପକେଇବି ସାର୍? ଆଜ୍ଞା। ସମୟ କମ ଅଛି। ଆଜ୍ଞା, ପକାନ୍ତୁ। ସ୍ୱପ୍ନାବତୀରେ ତାଲା ପଡିଗଲା ସାର୍। ଯଦି ଠିକ, ଆପଣ 2ଟି ପାହାଚ ଚଢିବେ। ଯଦି ଭୁଲ, ଅନିତା ମ୍ୟାଡମଙ୍କ ପାଖକୁ ଚାଲିଯିବ। ଅନିତା ମ୍ୟାଡମ, କଣ ଲାଗୁଛି, ଠିକ ଉତ୍ତର ଦେଇଛନ୍ତି ସାର୍? ଠିକ ହେଇଥିବ। ଠିକ ହେଇଥିବ। ହଉ। ବହୁତ ଆତ୍ମବିଶ୍ୱାସରେ ଉତ୍ତର। ସେ ବହୁତ ଗଣିଲେ, କିନ୍ତୁ ମୁଁ ଦେଖିଲି ହଠାତ୍ ହାତରେ ସେ କଣ ଅପସନଟା ଟିକେ ରିକଲ୍ କରୁ ହେଁ? ଅପସନଟିକୁ ରିକଲ୍ କରୁଥିଲି। ଚାଲନ୍ତୁ, ଯେହେତୁ ଆପଣ କହିଲେ ସ୍ୱପ୍ନାବତୀ, ସ୍ୱପ୍ନାବତୀ ହଉଛି ଭୁଲ ଉତ୍ତର। ସ୍ୱପ୍ନାବତୀ ହଉଛି ଭୁଲ ଉତ୍ତର। ବିଶ୍ୱଲୋଚନ ସାର୍, ନିୟମରେ ବନ୍ଧା ଇଏ ପ୍ରଶ୍ନ ଅନିତା ମ୍ୟାଡମ ଆପଣଙ୍କ ପାଖକୁ ଚାଲି ଯାଉଛି। ପୁଣି ଥରେ ଆପଣଙ୍କୁ ପ୍ରଶ୍ନ କହିଦଉଛି। ପ୍ରଶ୍ନ ହଉଛି, ଜଳନ୍ଧର ଅସୁରର ପତ୍ନୀଙ୍କ ନାମ କଣ ଥିଲା? ମତେ ଲାଗୁଛି ସ୍ୱପ୍ନାବତୀ ମେନାବତୀ। ଅପସନରୁ କଟିଗଲା, ଆଉ 3ଟି ଅପସନ ରହିଲା, ମେନାବତୀ, ବୃନ୍ଦାବତୀ, ଉଷା। ଆପଣଙ୍କ ଆଉ ସମୟ କଣ, ଗୋଟେ ହିଁ ଉତ୍ତର ଦେବେ ଆପଣ। ବୃନ୍ଦାବତୀ। ତାଲା ପଡିଗଲା। ଭୁଲ। ବର୍ତ୍ତମାନ ଭୁଲ ମୋ ପୁରା। ହାତରେ ବି ଆଉ କିଛି ନାହିଁ। ପୁରା କନଫ୍ୟୁଜନ। ଯଦି ଠିକ, ଆପଣ ଗୋଟେ ପାହାଚ ଚଢିବେ। ଯଦି ଭୁଲ, ଗଲା ବେଳକୁ ସାନ ଭାଇ କହିବେ, ଭାଇ ଚାଲ, ସରିଗଲା ଆମ ସମୟ। ଠିକ ନା ଭୁଲ? ମୁଁ ତ ଅନ୍ଧାରେ ଅଛି ସାର୍। ଆପଣ ଅନ୍ଧାରରେ ଅଛନ୍ତି? ସତ କହୁଛି, ମୁଁ ବି ଅନ୍ଧାରରେ ଅଛି। ମୁଁ ବି ଜାଣିନି ଇଏ ଠିକ ନା ଭୁଲ, କେବଳ ଜାଣିଥିଲି ତାଙ୍କ ଉତ୍ତର ଭୁଲ। ଆଜ୍ଞା, ଯେହେତୁ ଉଭୟ ଆମେ ଅନ୍ଧାରରେ ଅଛୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ ର। କେହି କୁଆଡେ ଯାଆନ୍ତୁ ନାହିଁ। ସଠିକ ଉତ୍ତର ଦେଇଛନ୍ତି ନା ଉଭୟ ଏଠୁ ବିଦାୟ ନେଉଛନ୍ତି, ଜାଣିବା ବ୍ରେକ୍ ପରେ। ନେଇଯିବା ଛୋଟିଆ ବ୍ରେକ୍।